ଶ୍ରୋତା ବନ୍ଧୁ, ଆମେ ଆଜି ଏଇ ଯୋଉ କରୋନାରେ ଯୋଉ ଅସୁବିଧା ହଉଛି, କରୋନା ଭାଇରସ ଶୁଣିକି ଅସୁବିଧା ହଉଛି, ସେଥିରେ ଆମର ଯୋଉ ଚାଷୀ ଭାଇମାନଙ୍କର କଣ ଭୂମିକା ରହିବା କଥା, ସେମାନେ କେମିତି ତାଙ୍କର ସୁବିଧା ଅସୁବିଧା ହଉଛି, ଚାଷ କାର୍ଯ୍ୟ କେମିତି ହବ, ଏହି ପରିପ୍ରେକ୍ଷୀରେ ଜାଣିବା ପାଇଁ ଆମେ ଆଜି ଦେଖା କରୁଛୁ ଗଞ୍ଜାମ ଜିଲ୍ଲାର ଯେ ମୁଖ୍ୟ କୃଷି ଅଧିକାରୀ ଅଛନ୍ତି ତଥା ଆମର ଯୋଉ ଡେପୁଟି ଡାଇରେକ୍ଟର ଅଫ୍ ଏଗ୍ରିକଲଚର ଅଛନ୍ତି କାଶୀନାଥ ଖୁଣ୍ଟିଆଙ୍କ ସହିତ, ସେ ଆମର ଲାଇନ୍ରେ ଅଛନ୍ତି ବର୍ତ୍ତମାନ। ଆଜ୍ଞା ନମସ୍କାର। ନମସ୍କାର। ବର୍ତ୍ତମାନ COVID-19 ବା କରୋନା ଭାଇରସରେ ଆମେ ସମସ୍ତେ କବଳିତ ହେଇକି ଅଛୁ ଏବଂ ଏହି ପରିପ୍ରେକ୍ଷୀରେ ଆମର ଯୋଉ ଲକଡାଉନ ଆରମ୍ଭ ହେଇଯାଇଛି, ବର୍ତ୍ତମାନ ଆହୁରି ଲକଡାଉନର ଅବଧି ଆହୁରି ରହିଛି ଅନେକ ଦିନ ପର୍ଯ୍ୟନ୍ତ। ଏହି ଅବସରରେ କରୋନା ଦ୍ୱାରା କବଳିତ ହେଇକି ଲୋକେ ଅଛନ୍ତି ଏବଂ ଆମର ଚାଷୀମାନେ ମଧ୍ୟ ଲକଡାଉନର ଯୋଉ ବିଭିନ୍ନ ପ୍ରକାର ସୀମା ରହିଛି, ଶୃଙ୍ଖଳାଗତ କାର୍ଯ୍ୟ ରହିଛି, ତାକୁ ମଧ୍ୟ ମାନୁଛନ୍ତି। ସେହି ସମୟରେ ଚାଷ କାର୍ଯ୍ୟ କେମିତି ହେବା କଥା ଏବଂ ଚାଷୀ ଭାଇ ଭଉଣୀ ମାନେ କଣ କରିବା କଥା, ଆମକୁ ଟିକେ ଦୟାପୂର୍ବକ କୁହନ୍ତୁ। ବର୍ତ୍ତମାନ ଆମର ଯୋଉ କରୋନା ସଂକ୍ରମଣ ନିୟମିତ ଚିନ୍ତିତ ଅବସ୍ଥାରେ ଆମେ ତାକୁ ମଧ୍ୟ ପ୍ରତିବାଦ କରିବା ପାଇଁ ସମସ୍ତେ ଉଦ୍ୟମ କରୁଛେ ଜିଲ୍ଲା ସ୍ତରରେ ଏବଂ ରାଷ୍ଟ୍ରସ୍ତରରେ। ଏ ଅବସ୍ଥାରେ ମଧ୍ୟ ଆମେ ଯଦିଓ କୃଷିକୁ ନନ୍ କ୍ରିଟିକାଲ ହିସାବରେ ଗ୍ରହଣ କରାହେଇଛି, ମାନେ ଆମର କରୋନା ସଂକ୍ରମଣ ଯୋଉ ବିଧି ତିଆରି କରିଛନ୍ତି ଆମର ରାଜ୍ୟ ସରକାର, ସେ ଭିତରେ ନନ୍ କ୍ରିଟିକାଲ ରଖିଛନ୍ତି। ଆଜ୍ଞା ଅଛନ୍ତି, କିନ୍ତୁ ଆମର ଏଇ ଜିଲ୍ଲା ତଥା ରାଜ୍ୟରେ ଏବଂ ଦେଶରେ କୃଷିକୁ ଉତ୍ପାଦନକୁ ଆମକୁ ବଜାୟ ରଖିବାକୁ ପଡିବ, କାରଣ ଏଇଟାକୁ ମଧ୍ୟ ଆମକୁ ଗୁରୁତ୍ୱର ସହିତ ଚିନ୍ତା କରିବାକୁ ପଡିବ। କାରଣ ସମସ୍ତେ ଚିନ୍ତା ଅବସ୍ଥାରେ ଥିବା ଭିତରେ ବର୍ତ୍ତମାନ ଦେଖନ୍ତୁ ରବି ଫସଲ ଧୀରେ ଧୀରେ ଅମଳକ୍ଷମ ହେବାରେ ଲାଗିଛି। ଆପଣ ଦେଖନ୍ତୁ ରବି ସମୟରେ ଆମର ବିଶେଷତଃ ଗଞ୍ଜାମ ଜିଲ୍ଲାରେ ଯୋଉଟାକ ନଭେମ୍ବର ଡିସେମ୍ବର ସମୟରେ ମୁଗ ବିରି ସବୁ ବୁଣା ହେଇଥିଲା, ବର୍ତ୍ତମାନ ଅମଳକ୍ଷମ ଅବସ୍ଥା ହେଇଛି, ଅମଳ ଚାଲୁ ହେଇଯାଇଛି ମଧ୍ୟ। ତା ସହିତ ବିଭିନ୍ନ ଫସଲ ଅଛି, ଯୋଉଟା ଚିନାବାଦାମ ଅଛି, ରାଶି ଅଛି, ସୂର୍ଯ୍ୟମୁଖୀ ଅଛି, ବିଭିନ୍ନ ପନିପରିବା ମଧ୍ୟ ଫସଲ ବିଭିନ୍ନ ଜାଗାରେ ମଧ୍ୟ ଅମଳ ଅବସ୍ଥାରେ ଫଳନ୍ତି ଅବସ୍ଥାରେ ଅଛି, ତାକୁ ମଧ୍ୟ ଚାଷୀ ଯତ୍ନ ନେବାକୁ ପଡିବ। କିଛି ଜାଗାରେ ଧାନ ମଧ୍ୟ ଅଛି, ସେସବୁ ଯତ୍ନ ନେବାକୁ ପଡିବ, କାରଣ ଆମେ ଉତ୍ପାଦନକୁ ଛାଡିକି ଅନ୍ୟ ମଧ୍ୟ ଚିନ୍ତା କରିବାକୁ ପଡିବ ନାହିଁ। ବିଭିନ୍ନ ତ ଅନ୍ୟ ଆମେ ଚିନ୍ତା କରୁଛେ, ତା ସହିତ ଉତ୍ପାଦନକୁ ମଧ୍ୟ ଚିରନ୍ତନ କରିକି ଆମେ ଚିନ୍ତା କରିବାକୁ ପଡିବ, ଆଗକୁ ମଧ୍ୟ ଭବିଷ୍ୟତ ମଧ୍ୟ ଚିନ୍ତା କରିବାକୁ ପଡିବ। ରବି ସିଜିନ୍ ପରେ ପୁଣି ଯୋଉ ଖରିଫ ସିଜିନ୍ ଆସୁଛି, ତାକୁ ପାଇଁ ମଧ୍ୟ ପ୍ରସ୍ତୁତ ହେବାକୁ ପଡିବ। ତେଣୁ ସରକାର ଏଇ ଯେ ବାଲାବନ ସମୟରେ ତ ନିଶ୍ଚିତ ଭାବରେ ସାବଧାନ ରହିବାକୁ ସମସ୍ତେ କହିଛନ୍ତି ଏବଂ ଏହାର ଉତ୍କୃଷ୍ଟ ସମାଧାନ ଆମ ଘର ରୁହନ୍ତୁ ବା ଚାଷୀ ଭାଇମାନେ ଆପଣମାନେ ଆପଣ ଭଲକି ଜାଣିଛନ୍ତି, ଚାଷୀ ଭାଇ ଭଉଣୀ ଯେତେବେଳେ କୌଣସି ଚାଷ କାର୍ଯ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପନ୍ନ କରନ୍ତି, ବିଭିନ୍ନ ପ୍ରକାର ପ୍ରଣାଳୀ ସେଥିରେ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି, ନିଜର ହାତ ଗୋଡ଼ର ବ୍ୟବହାର ରହିଛି, ନିଜର ମୁଭମେଣ୍ଟ ରହିଛି, ଏଗୁଡାକୁ ଚାଷୀ ଭାଇ ଭଉଣୀ ମାନେ କେମିତି ରକ୍ଷା କରିବେ, ଯାହାଫଳରେ ଆପଣ ଯୋଉ କହିଲେ ଏକାନ୍ତ ବାସ କଥା କହିଲେ ବା ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସ କଥା କହିଲେ, ଏଗୁଡାକ ରହିବ, ଚାଷ କାର୍ଯ୍ୟ ହବ, ଏପଟେ ସେମାନଙ୍କର ସୁରକ୍ଷା ରହିବ, ଏଇଟା କେମିତି ଟିକେ ଆମକୁ ଟିକେ ବୁଝେଇ ଦିଅନ୍ତୁ। ତେଣୁ ଦେଖନ୍ତୁ ଏଇ ଭିତରେ ଆମେ ମଧ୍ୟ ଭାରତ ସରକାର ଏବଂ ରାଜ୍ୟ ସରକାର ଆମ କିଛି ନିୟମ ବୋଲି ଜାରି କରିଛନ୍ତି ଚାଷୀମାନଙ୍କ ପାଇଁ ତାଙ୍କର ସୁବିଧାରୁ, ଯାହାଫଳରେ କି ଏଇ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହବ ନାହିଁ ଏବଂ ସେମାନେ ଯୋଉ କୃଷି ଜନିତ ବିଭିନ୍ନ ଇନପୁଟ ଅଛି, ବିଭିନ୍ନ ବିହନ କୁହନ୍ତୁ, ସାର କୁହନ୍ତୁ, ଔଷଧ କୁହନ୍ତୁ, ଯୋଉଟା ବର୍ତ୍ତମାନ ଅବସ୍ଥାରେ ପରିପ୍ରେକ୍ଷୀରେ ଦରକାର, ଏଥିରୁ ସେମାନେ ବଞ୍ଚିତ ହେବେନି ଏବଂ ଫସଲକୁ ଆମେ ଠିକ ଭାବରେ ଯାହା ଫସଲ ଅଛି ତାକୁ ଠିକ ଭାବରେ ଅମଳ ନେଇପାରିବା, ସେଥିପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ କୃଷକ ଓ କୃଷିଜୀବୀ ସମିତି ମାନେ କୃଷି କାର୍ଯ୍ୟକୁ ଏଥିରେ ମାନେ ଏଇ ଯୋଉ ତାଲାବନ୍ଦ ଯୋଉଟା ଅଛି ସେଥିରୁ ମଧ୍ୟ ତାଙ୍କୁ ବାଦ ପଡିଛି ବା ଏଥିରେ ଏଥିରୁ ଯେମିତି କୃଷି କାର୍ଯ୍ୟ ପ୍ରଭାବିତ ନ ହୋଇଥିବ ସେଥିପାଇଁ ସରକାର ଚିନ୍ତା କରୁଛନ୍ତି କୃଷକ କୃଷି ଶ୍ରମିକ ମାନଙ୍କ ଦ୍ୱାରା କୃଷି କାର୍ଯ୍ୟ କରାଯାଇପାରିବ। କୃଷି କାର୍ଯ୍ୟ କରିବା ସମୟରେ ଯୋଉ ବିଭିନ୍ନ ଆପଣ କହୁଥିଲେ ଅଛି, ବର୍ତ୍ତମାନ ସମୟରେ ମନେ ହୁଅନ୍ତୁ କିଛି ଅମଳ କରାହଉଛି, ସେ ସମୟରେ ଆମର ଯେତିକି ଦରକାର ଅତି କମରେ ମିନିମମ ଯେତିକି ଆମର ଲେବର ଦରକାର ତାକୁ ଆମେ ଏନଗେଜ୍ କରିବା, ଅତ୍ୟଧିକ ଲୋକକୁ ଏନଗେଜ୍ କରି ସାଙ୍ଗେ ସାଙ୍ଗେ ଅମଳ କରିବା ପାଇଁ ଚିନ୍ତା କରିବା ଉଚିତ ନୁହେଁ, ତାହା ଭିତରେ ସୋସିଆଲ ଡିଷ୍ଟାନ୍ସିଂ ରଖିବା ଦରକାର। ଏବଂ ସେଥିରେ ଅମଳ କରିବା ସମୟରେ ଯେଉଁ ସବୁ ଯନ୍ତ୍ରପାତି ବ୍ୟବହାର କରୁଛେ ଏବଂ ଆମେ ଅମଳ ସମୟରେ ଆମେ ଫିଲ୍ଡରେ ସୋସିଆଲ ଡିଷ୍ଟାନ୍ସିଂ ଅମଳ କରିବା, ବଣ୍ଡଲ କରିବା, ତାକୁ ଆଣିକି ରଖିବା, ସୋସିଆଲ ଡିଷ୍ଟାନ୍ସିଂ ଅମଳ କରିବା ଏବଂ ତାକୁ ଯୋଉ ଯନ୍ତ୍ରପାତି ବ୍ୟବହାର କରୁଛି ତାକୁ ସରିଲା ପରେ ତାକୁ ମଧ୍ୟ ଆମେ ଟିକେ ବିଶୋଧନ କରିବା ଉଚିତ ମଧ୍ୟ,
ଏବଂ ଘରକୁ ଆସିଲା ମାନେ ହାତକୁ ଏବଂ ଆଉ ସେ ସମୟରେ ମଧ୍ୟ ମାସ୍କ ବ୍ୟବହାର କରିବା ଦରକାର, ମୁହଁରେ କପଡ଼ା ବାନ୍ଧିବା, ନାକରେ ବାନ୍ଧିବା ଦରକାର ଏବଂ ହାତକୁ ଭଲ ଭାବରେ ସାବୁନରେ 20 ମିନିଟ ପର୍ଯ୍ୟନ୍ତ 20 ସେକେଣ୍ଡ ଧୋଇବାକୁ ପଡିବ। 20 ସେକେଣ୍ଡ କଥା ଆପଣ ଭଲରେ କହିଛନ୍ତି, ଏକ୍ଚୁଆଲି ବହୁତ ଭଲ କଥାରେ କହିଛନ୍ତି, କାହିଁକି ନା ଜିଲ୍ଲାପାଳ ନିକଟରେ ଆମର ଗଞ୍ଜାମ ଜିଲ୍ଲାକୁ ବିଭିନ୍ନ କାରଣରୁ ଏବଂ ବିଶେଷ କରିକି ଭୁବନେଶ୍ୱରରୁ ଯେଉଁମାନେ ଆସୁଛନ୍ତି ଲୋକମାନେ ସଂକ୍ରମିତ ଅଞ୍ଚଳରୁ ଆସିକି ଅଛନ୍ତି ବୋଲିକି ଯାହା ଆଲୋଚନା ହେଇଛି, ସେହି ପରିପ୍ରେକ୍ଷୀରେ ଯୋଉ ପାର୍ସିଆଲ ସଟ୍ଡାଉନ ବା ଆଂଶିକ ବନ୍ଦ କରିଛନ୍ତି, ସମ୍ପୂର୍ଣ୍ଣ ବନ୍ଦ ମାନେ ଆଂଶିକ ସମ୍ପୂର୍ଣ୍ଣ ବନ୍ଦ ଅର୍ଥ ହେଲା ଯେ ଆଂଶିକ ସଟ୍ଡାଉନ 19 ଘଣ୍ଟାର ମାନେ ମଧ୍ୟାହ୍ନ 12ଟାରୁ ତା ଦିନ ସକାଳ 7ଟା ପର୍ଯ୍ୟନ୍ତ ସମଗ୍ର ଗଞ୍ଜାମ ଜିଲ୍ଲାରେ ପାର୍ସିଆଲ ସଟ୍ଡାଉନ କରିଛନ୍ତି। ତ ଏହି ପରିପ୍ରେକ୍ଷୀରେ ଲକଡାଉନ ଭିତରେ ପାର୍ସିଆଲ ସଟ୍ଡାଉନ ହେଇଛି, ଏପଟେ ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଯେ କୃଷିର ଗୁରୁତ୍ୱ ନିଆଯିବ, ରାଜ୍ୟ ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସେ ଗୁରୁତ୍ୱ ରହିଛି। ସେଥିରେ ଏମାନେ ଯୋଉ ପାର୍ସିଆଲ ସଟ୍ଡାଉନ ସମୟରେ ଆଉ କିଛି ଅଧିକ ସେମାନେ ସୁରକ୍ଷିତ ନିଜକୁ ମନେ କରିବା କଥା କି ଗୁରୁତ୍ୱ ଦେବା କଥା କି ସଚେତନ ହେବା କଥା କି ସେ ସମୟରେ ମଧ୍ୟ ଆଉ ଗୋଟେ କଥା ମୁଁ କହିଲି, ଅଧିକା ଲୋକ ବ୍ୟବହାର କରିବେନି, ଯଦି ଆବଶ୍ୟକ ବି କରିବେ ଏବଂ ଯୋଉଟା କୃଷି ଯନ୍ତ୍ରପାତିରେ କରିହେବ ଆମେ ଅଧିକା କୃଷି ଯନ୍ତ୍ରପାତି କି ଆମେ ବ୍ୟବହାର କରିକି ଆମେ ଚାଷ କାର୍ଯ୍ୟ କରିବା ଦରକାର, ଯାହାଫଳରେ କି ଲେବର ଏନଗେଜମେଣ୍ଟ ସେଥିରେ ଆମେ ଅଧିକା କରିବା ନା। ଦ୍ୱିତୀୟ କଥା ଆମେ ଯୋଉ ଲେବର ମାନଙ୍କୁ ଏନଗେଜ କରୁଛେ, ଆପଣ ଯୋଉ ପରିବେଶ କହିଲେ ବାହାରୁ ଆସନ୍ତି, ଆମେ ସେଭଳିଆ ଯଦି ଲେବର ଆସିଥାନ୍ତି ଆମେ ସେମାନଙ୍କୁ ଆମେ ଏନଗେଜ କରିବା ନାହିଁ, ତାଙ୍କୁ ମଧ୍ୟ ସରକାରଙ୍କୁ ଜଣେଇବା ଦରକାର ଯେ ଆମେ ବାହାରୁ ଅଛନ୍ତି ବୋଲି। କିମ୍ବା ଆମ ଯୋଉ ନୋନ୍ ଲେବର ଆମେ ଯୋଉ ଲୋକମାନେ ଜାଣିଛୁ ଗାଁ ଭିତର ଲୋକ ସେମାନଙ୍କ ଉପରେ ଆମର ସନ୍ଦେହ ନାହିଁ, ସେମାନଙ୍କ ଉପରେ ସନ୍ଦେହ ନାହିଁ, ତାଙ୍କୁ ଆମେ ବ୍ୟବହାର କଲେ ଆମର କୌଣସି ଅସୁବିଧା ନାହିଁ। ଏବଂ ସେଇଠି ସବୁବେଳେ ଚିନ୍ତା କରିବା ଦରକାର, ତାଙ୍କୁ ମାସ୍କ କିମ୍ବା କପଡ଼ା ଦେବା ଦରକାର ଏବଂ ସେମାନେ ପରିଷ୍କାର ପରିଚ୍ଛନ୍ନତା, ସୋସିଆଲ ଡିଷ୍ଟାନ୍ସିଂ, ଯୋଉଟା 2 ମିଟର ଅଧିକା ଅତିକ୍ରମଣ ଫିଲ୍ଡ ରହିବା ଦରକାର, ଏଇସବୁ ମେନସନ୍ କରି କରିବା ଦରକାର। ମାନେ ଆପଣ କହୁଛନ୍ତି ଯେ ଖାଲି ଆମର ଯୋଉ ମଜଦୁର ଭାଇମାନେ ଅଛନ୍ତି ବା ଚାଷୀମାନେ ଅଛନ୍ତି ଯେଉଁମାନେ ଆସିକି ମୂଲ ଲାଗି କାମ କରୁଛନ୍ତି, ସେମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷା ଯିଏ ଜମିର ମାଲିକ ହଉ ବା ମୂଳ ଚାଷୀ ହଉ ସେ ଭାବିବା ଦରକାର, ତାର ଯତ୍ନ ନିହାତି ନେବା ଦରକାର। ଏହିପରି କୁହନ୍ତୁ କୃଷି ଯୋଉ ଅଛି ଇନପୁଟ ବିହନ ବିହନ ସେମାନେ ଦୋକାନ ବର୍ତ୍ତମାନ ଖୋଲା ରହିପାରିବ, ତାଙ୍କର ଅବଶ୍ୟ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରଖାଯାଇଛି, ସେ ସମୟ ଭିତରେ ଦୋକାନ ଆଗରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ମଧ୍ୟ ମାର୍କିଂ କରିବେ, ଯୋଉଠି ଜଣେ ଲାଇନ ରେ ଆସି ଗୋଟେ ଜଣେ ପରେ ଜଣେ କିଣିପାରିବେ, ସେଥିପାଇଁ କିଛି ଅସୁବିଧା ନାହିଁ। ମାନେ ଯୋଉ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିପ୍ରେକ୍ଷୀରେ କିଛି କ୍ଷୀର ଦୋକାନ, ପାଉରୁଟି ଦୋକାନ, ପ୍ଲସ ଆପଣଙ୍କର ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ମେଡିସିନ ଦୋକାନ ଅଛି, ସେହିପରି କୃଷି ରାସାୟନିକ ସାର, କୀଟନାଶକ, ବିହନ ଉତ୍ପାଦନ, ପ୍ରକ୍ରିୟାକରଣ ପାଇଁ ଯୋଉ ସଂସ୍ଥା ରହିଛି କିମ୍ବା କୃଷି ଯନ୍ତ୍ରପାତି ଆମେ ଯୋଉ କଷ୍ଟମ ହାରି ସେଣ୍ଟର ଆମେ ଭଡ଼ା ନଉଛେ କିମ୍ବା ଏଇସବୁ ପାଇଁ ମଧ୍ୟ ଏଗୁଡାକ ଖୋଲା ରହିବ। ଏବଂ ଏଇ ରାସାୟନିକ ସାର କିଣିଲା ବେଳେ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, କାରଣ ରାସାୟନିକ ସାର ଡିବିଟି ମାଧ୍ୟମରେ ଆମେ କିଣିବାକୁ ଚାହୁଁଛୁ, କାରଣ ଆମେ ସେଥିରେ ଗୋଟେ ମେସିନ୍ ୟୁଜ୍ କରାହଉଛି, କିଣିବା ବେଳେ ଚାଷୀଙ୍କୁ କୁହାହଉଛି ତାଙ୍କର ଆଧାର କାର୍ଡ ର ନମ୍ବର ହିଁ ଫିଲ୍ କରାହଉଛି ଏବଂ ସେଥିରେ ସେମାନେ ମାନେ ବାୟୋମେଟ୍ରିକ ଚିହ୍ନକୁ ଦେବା ଅନିବାର୍ଯ୍ୟ ଅଛି, ତେଣୁ ଯେହେତୁ ଗୋଟେ ମେସିନ୍ ବିଭିନ୍ନ ଚାଷୀମାନେ ଆସୁଛନ୍ତି ସେଟାକୁ ବାୟୋମେଟ୍ରିକ ଦେଉଛନ୍ତି, ଆମେ ସେଥିପାଇଁ ଆମେ ଡିଲର ମାନଙ୍କୁ କହିଛୁ ଏବଂ ଚାଷୀମାନଙ୍କୁ ସତର୍କ କରିଦେଉଛୁ ଯେ ସେଠି ଡିଲର ମାନେ ବାରମ୍ବାର ସେଠି କିଣିବାକୁ ଆସିବେ କ୍ରେତାମାନଙ୍କୁ, ତାଙ୍କୁ ହାତକୁ ଡିସ୍ଇନଫେକ୍ଟ କରିବା ପାଇଁ ତାଙ୍କୁ ସାବୁନ ହାତ ଧୋଇବା ପାଇଁ କହିବେ, ଶୁଖିଲା ପରେ କିମ୍ବା ସାନିଟାଇଜର ୟୁଜ୍ କରିବା ପାଇଁ କହିବେ ଏବଂ ସେଇ ଯୋଉ ମେସିନ୍ କି ମଧ୍ୟ ବାରମ୍ବାର ତାକୁ ଡିସ୍ଇନଫେକ୍ଟ କରିବେ, ଯାହାଫଳରେ କି କୌଣସି ଆଲୋକରେ ଚାଷୀମାନେ କିମ୍ବା ଯେଉଁମାନେ କ୍ରେତାମାନଙ୍କୁ କୌଣସି ସଂକ୍ରମଣ ହେବାର ସମ୍ଭାବନା ରହିବ ନାହିଁ ପିଓଏସ୍ ମେସିନ୍ ଦ୍ୱାରା। ତେଣୁ ଏଇଟା ମଧ୍ୟ ଆମେ ସତର୍କତା ମଧ୍ୟ ହର୍ଟିକଲଚର ଡେପୁଟି ହର୍ଟିକଲଚର ଜଣ ଅଛନ୍ତି, ପିଡି ୱାଟର ସଡ଼ମେଣ୍ଟ ସେଟା ମଧ୍ୟ ଆମର 3 ଡାଇରେକ୍ଟରେଟର 3 ମୁଖ୍ୟ ଅଫିସର ଅଛନ୍ତି ଆମର ଜିଲ୍ଲାରେ। ସେମାନେ ମୋର କହିବାର ହେଉଛି ଯେ ଗ୍ରାମାଞ୍ଚଳରେ ଆପଣଙ୍କର କୃଷି ବିଭାଗର କିଛି କର୍ମକର୍ତ୍ତା ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସେମାନେ ମଧ୍ୟ ମଝିରେ ମଝିରେ ଯାଇକି ବା ଲୋକଙ୍କୁ, ଚାଷୀ ଭାଇ ଭଉଣୀମାନଙ୍କୁ ଯେହେତୁ ଚାଷକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ରାଜ୍ୟ ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ କିଛି ସଚେତନ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି। ହଁ ଦେଖନ୍ତୁ ଆମର ଗ୍ରାମ ଅଞ୍ଚଳରେ ଯୋଉ କୃଷି କର୍ମଚାରୀ ହୁଅନ୍ତୁ, କୃଷି ଅଧିକାରୀ ମାନେ ଅଛନ୍ତି ଫିଲ୍ଡରେ, ତାଙ୍କୁ ମଧ୍ୟ ଆମେ ହେଡକ୍ୱାର୍ଟର ଥାଇକି ମଧ୍ୟ ତାଙ୍କୁ ଆମେ ବିଭିନ୍ନ ନିର୍ଦ୍ଦେଶ ସରକାର ଯୋଉଟା ଅଛି ସଚେତନ କରିବା ପାଇଁ ତାଙ୍କ ସେ ସଚେତନ ବାର୍ତ୍ତା ମଧ୍ୟ ପହଞ୍ଚାଇବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଏବଂ ଆମର ଓଡ଼ିଶାରେ ଆମର ମାନ୍ୟବର କୃଷି ମନ୍ତ୍ରୀ ଆମକୁ ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ବ୍ଲକରେ ପ୍ରତି ପଞ୍ଚାୟତରେ
ଚାଷୀ ମାନେ ଅଗ୍ରଣୀ ଚାଷୀ ମାନଙ୍କୁ ନେଇକି ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି, ପିଆର୍ଆଇ ମେମ୍ବର୍ମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ତେଣୁ ମନେକର ମୁଁ ଜିଲ୍ଲା ସ୍ତରରୁ ଗୋଟିଏ ମେସେଜ ଦେବାକୁ ଚାହୁଁଛି, ତେଣୁ ସେ ଭାୟା ମିଡ଼ିଆ ହେଇ ନ ଯାଇକି ସିଧାସଳଖ ଚାଷୀ ମାନେ ଆମର କୃଷି କର୍ମଚାରୀ ତାହା ପହଞ୍ଚିବ, ଓ କୃଷି କର୍ମଚାରୀ ଯେ ଜିପି ଲୋକଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି, ମୁଁ ଅଗ୍ରଣୀ ଚାଷୀମାନଙ୍କ ପାଖରେ ସେ ମେସେଜ ତାଙ୍କ ପହଞ୍ଚି ପାରୁଛି। ତାର ତ ଅତି ସୁନ୍ଦର ଭାବେ ତଥ୍ୟ ପହଞ୍ଚିବ ସେମାନଙ୍କ ପାଖରେ, ଏବଂ ଆମେ ଯେଉଁମାନେ କାମ କରୁଛୁ ଆକାଶବାଣୀରେ ମଧ୍ୟ ଆପଣଙ୍କ ତଥ୍ୟ ପ୍ରଚାର କରି ପ୍ରସାର କରିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ଖୁଣ୍ଟିଆ, ଯେତେବେଳେ ପୁଣି ଥରେ ଆବଶ୍ୟକ ହେବ କିଛି ପରାମର୍ଶ ପାଇଁ, କିମ୍ବା ଆପଣ ଯଦି ଅନୁଭବ କରିବେ କିଛି ପରାମର୍ଶ ଦେବା ପାଇଁ, ତାହେଲେ ଆମେ ନିଶ୍ଚିତ ରୂପେ ଆକାଶବାଣୀରେ ପ୍ରଚାର କରିବୁ। ସେତେବେଳେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ନମସ୍କାର। ନମସ୍କାର।